साई सर्वकार्य सिद्धि मंत्र। ओम साई राम। ଯେଉଁ ପଥରକୁ ଆସନ କରିଛି ଆଶ୍ରା ତାକୁ କରିଅଛି, ଏହିଠାରେ ବସି ଦୁନିଆ ଯାକର କଥା ମୁଁ ଯେ ଭାବୁଅଛି। ଭକ୍ତଙ୍କର ଦୁଃଖ ତାରି ଦେବି ସତ ମୁଁ ହିଁ ଏକା ଭକତର, ଯେ କେହି ମୋହର ଶରଣ ପଶିଲେ ଦୁଃଖ କ୍ଲେଶ ହୁଏ ଦୂର। ମୋ ପାଖକୁ ଥରେ ଯେଉଁ ଭକ୍ତ ଆସେ କୋଟି ପୁଣ୍ୟ ପାଇଥାଏ, ଇହ ଜଗତରେ ପୁଣ୍ୟ ପ୍ରାପ୍ତ ହୁଏ ମୋକ୍ଷ ଶାନ୍ତି ମିଳିଥାଏ। ମୋ ଛବିକୁ ଥରେ ମନ ସିନ୍ଧୁ କରେ ଯେ ଭକ୍ତ ସାଇତି ରଖେ, ଜୀବନ କଣ୍ଟକିତ ଥିଲେ ତାର ମୋ ଆଶିଷ ସ୍ୱାଦ ଚାଖେ। ମୋ ପ୍ରସାଦ ଥରେ ଯେ ଭକ୍ତ ପାଇଛି କୋଟି ପାପୁ ତରିଅଛି, ମୋରି ସ୍ମରଣେ ମଜି ରହିଲେ ରହିବନି ଦୁଃଖ କିଛି। ମୋ ଆରତି କଲେ ସଞ୍ଜ ସକାଳେ ସରସ୍ୱତୀ ଆସିଥାନ୍ତି, ଭକ୍ତର କଣ୍ଠରେ ବିରାଜିତ ସିଏ କୋଟି ଆଶିଷ ଦିଅନ୍ତି। ଶିରିଡ଼ି ମାଟିରେ ପାଦ ଦେଲେ ଥରେ ମୋକ୍ଷ ପ୍ରାପ୍ତି ମିଳିଥାଏ, ଜନମ ଜନମ ପାପ କାଳି ମାରୁ ମୁକ୍ତି ତ ମିଳିଯାଏ। ମୋରି ଦର୍ଶନ ପାଇବା ପାଇଁ କି ଧୈର୍ଯ୍ୟ ଧରି ଛିଡ଼ା ହୁଅ, ସର୍ବ କାର୍ଯ୍ୟ ତୁମ ଫଳପ୍ରଦ ହେବ ଅକୁଣ୍ଠରେ ଶାନ୍ତି ପାଅ। ଘରେ ତାର ରଖିଛେ ଭକ୍ତ ମତେ ପୂଜୁଥିବ ଦିନ ରାତି, ଘର ତାର ସ୍ୱର୍ଗ ସମ ନିଶ୍ଚୟ ହେବ ମିଳିବ ଅପାର ଶାନ୍ତି। ମୋ ବିଭୂତି ଥରେ କପାଳେ ଲାଗିଲେ ପାପ ତାପ ହରିଯିବ, ଭାଗ୍ୟ ଡୋର ସତେ ବଦଳି ଯାଇ ସୁଖରେ ଦିନ କଟିବ। ମୋ ପାଦ ଯୁଗଳେ ଆଶ୍ରା ଥରେ କଲେ ବିପଦ ମିଳିବ ତ୍ରାହି, ମୋ ସଚା ଭକତ ହୁଏ ଅଝଟ ତାପରି ପ୍ରିୟ କେ ନାହିଁ। ମୋ ପାଦ ସ୍ପର୍ଶରେ ମିଳିଥାଏ ଶାନ୍ତି, ମୋ ବିଭୂତିରେ ଥାଏ ମୁକ୍ତି, ମୋ ମଥାରେ ଯିଏ ଚନ୍ଦନ ଲଗାଏ ମନରେ ଭରାଇ ଶକ୍ତି। ଶିରିଡ଼ିରେ ରହି ମୋ ଆଶିଷ ପାଇ ଯେ କରେ ବିଶ୍ୱାସ ମତେ, ଦ୍ୱାରକା ମାଇର ଧୁନିର ପ୍ରଭାବେ ମିଳେ ତାକୁ ଶକ୍ତି କେତେ। ମୋ ମୂର୍ତ୍ତି ବସାଇ ଘରେ ଯେ ପୂଜାଇ ସେ ଭକତ ଧନ୍ୟ ଅଟେ, ଆଉ ଯେ ଆସଇ ମୋ ଶିରିଡ଼ି ଧାମ ତା ମନୁ ବିଷାଦ ହଟେ। ମୋ ନାମ ସର୍ବଦା ସ୍ମରଣୀରେ ଜାଣ ବିପଦ ନ ଆସେ କାଳେ, ଜଟିଳ ସମସ୍ୟା ଦୂରୀଭୂତ ହୁଏ ମୋ କୃପା ଆଶିଷ ବଳେ। ଓମ୍ ସାଇ ରାମ ଥରଟୁଏ ଯଦି ତୁଣ୍ଡରେ ଧରିଦେବ, ସବୁ ଦେବା ଦେବୀ ଏକତ୍ର ମୋ ନାମ ତାଙ୍କ ଓଠେ ଶୁଣାଯିବ। ଚଲା ବାଟେ ଥରେ ମତେ ସୁମରିଲେ ସମସ୍ୟା ଦୂରେଇ ଯିବ, ଆସନ ବିପଦୁ ରକ୍ଷା ମିଳିଯିବ ସୁଖରେ ଦିନ କଟିବ। ମୋ ଲାଗି ଭକତ ଖର୍ଚ୍ଚ କଲେ ଅର୍ଥ ମୋ ଚରିତ ପାଠ କଲେ, କୁବେର ଭଣ୍ଡାର ତାର ଘର ହେବ ଅଭାବ ନଥିବ ଭଲେ। ମୋ ପାଇଁ ଭକତ ଆଖି ଧାର ଲୁହ ଯେ କାଳେ ତ ବହୁଥିବ, ଜୀବନ ସାଗରେ ଢାଳିବି ଆଶିଷ ପରିତ୍ରାଣ ପାଇଯିବ। ମତେ ଆପଣାର କରି ଦେଖ ଭକ୍ତ କି ଫଳ ପାଇବ ତୁମେ, ପ୍ରେମ ଭକ୍ତି ଦ୍ୱାର ପାଖେ ତୁମ ଥିବି ବିଶ୍ୱାସ ରଖ ମୋ ନାମେ। ସାଇ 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 ଦିନ ରାତି ହେଲେ ଅପାର ଆନନ୍ଦ ମିଳେ, ଦିନ ଦୁଃଖୀଙ୍କୁ ଅନ୍ନ ଦାନ କଲେ ସାଇ ଥିବେ ଦୁଃଖ ବେଳେ। ପିତା ମାତା ସତେ ଦୁନିଆ ବୁକୁରେ ଅତୀବ ଆଦରଣୀୟ, ତାଙ୍କ ସେବା କରି ଦିନ କାଟୁଥିଲେ ସବୁ ହୁଏ ମୋହନୀୟ। ପିତା ମାତାଙ୍କୁ ନୀତି ପୂଜୁଥିଲେ ମତେ ପ୍ରାପ୍ତ ହେବ, ମୁଁ ଅଟେ କୋରାନ ବାଇବେଲ ଗୀତା ତୁଣ୍ଡରେ ମୋ ନାମ ନେବ। ମୋ ସମାଧି ସ୍ଥଳେ ମଥା ନୁଆଇଲେ ସବୁରି କାମନା ପୁରେ, ଭକ୍ତ ଚକ୍ଷୁ ଲୁହ ଦେଖିଲେ ମୋ ଦେହେ ରକ୍ତର ନିଆଁ ଜଳେ। ଶରଧାରେ ମତେ ବାବା ବାବା ଡାକି ମନେ ମନେ ସୁମରିବ, ତୁମ ଡାକ ଶୁଣି ମନ ଯିବ ପୁରୀ ମୋ ପ୍ରିୟ ଭକତ ହେବ। ଶୋଇବା ପୂର୍ବରୁ ଧ୍ୟାନ କଲେ ମତେ ସପନେ ଆସିବି ମୁହିଁ, ଜୀବନେ କେମିତି ସୁଖିତ ହୋଇବ ତାହା ମୁଁ ଦେବି ବଟାଇ। ମନରୁ ମୋହ ମାୟା ତ୍ୟାଗ କରି ହସି ହସି ବଞ୍ଚିଯାଅ, ଗର୍ବ ଅହଙ୍କାର ଦୂରେ ରହି ତୁମେ ମୋହରି ଗୁଣ ଗାଅ। ଯେତେ ଦୁଃଖ ଦେବ ଦିଅ ମୋର କାନ୍ଧେ ସବୁତକ ସହିଯିବି, ଶିରିଡ଼ିକୁ ଥରେ ଆସିଗଲେ ତୁମେ ସବୁ ଦୁଃଖ ହରି ନେବି। ମୋ ଭକ୍ତ ମୋ ପାଇଁ ସବୁଠାରୁ ପ୍ରିୟ, ପ୍ରିୟ ମୋର ତାରି ପୂଜା, ଦାନ ଦେବା ଭକ୍ତ ମୋ ପାଇଁ ତ ବଡ଼ ନ ଦେବି ତା ମନେ ସଜା। ଆସୁରିକ ଶକ୍ତି ସର୍ପଠାରୁ ତୁମେ ସର୍ବଦା ରହିବ ଦୂରେ, କକେଇ ଯେମିତି ଦହଗଞ୍ଜକ ହେଲେ ସେହି ମନ୍ଥରା ବୁଦ୍ଧିରେ। ଶକୁନି ବୁଦ୍ଧି କପଟ କଥାରେ ମହାଭାରତ ହେଲା, ପ୍ରେମ ପାଇଁ ଦଶରଥ ରାଜାଙ୍କ ନିଧନେ ଦିନ କଟିଲା। ମନରେ ପାପ ଦୁଶ୍ଚିନ୍ତା ପଶିଲେ ସାଇ ତ ଉଭେଇ ଯିବେ, ମନେ ଗର୍ବ ଅହଙ୍କାର ରଖିଲେ ସାଇ ବାବା କ୍ଷୁବ୍ଧ ହେବେ। ତପ ଜପକୁ ଯେଉଁ ସତେ ଆପଣାର କରିଥାଏ, ଜୀବନେ ଅଶେଷ ପୁଣ୍ୟ ପାଏ ସିଏ ସୁଖରେ ଦିନ ଯାଏ। କୁକର୍ମ କୁସଙ୍ଗ ଜୀବନେ ନ କରି ସତ୍ସଙ୍ଗ କରୁଥିବ, ଶତ୍ରୁଙ୍କ ସଙ୍ଗିଣ ମିତ୍ର ନ ବସିଣ ତାଙ୍କଠୁ ଦୂରେଇ ଯିବ। ମନରେ ରଖିଲେ ଅପୂର୍ବ ବିଶ୍ୱାସ ପ୍ରାପ୍ତ ହେବେ ସାଇ ବାବା, ଦିନ ଦୁଃଖୀଙ୍କର ବନ୍ଧୁ ପରା ବାବା ତାଙ୍କ ଶରଣ ପଶିବ। ନିଜ ବୁଦ୍ଧି ବଳେ ଦୁନିଆକୁ ଜିଣ ମନ୍ଥରା ବୁଦ୍ଧି ନିଅନି,
କେକେଇ ନ ହୋଇ ଦଶରଥ ମନେ ଦୁଃଖ ଯାତନା ଦିଅନି ନିଜ ବୁଦ୍ଧି ପଛେ ଅପଚୟ ହେଉ ଦୁଃଖ ପଡୁ ପଛେ ମନେ ଅସଲ ବେଳରେ ଖଟାଅ ବୁଦ୍ଧି ଖୁସି ହେବେ କୋଟି ଜନେ କଳି ଯୁଗେ ଯଦି ସାଇଙ୍କର ନାମେ ଅପପ୍ରଚାର ହୁଏ ସାଇ ବାବା ଶୁଣୁଛନ୍ତି ଦେଖୁଛନ୍ତି ତାଙ୍କଠୁ ଚତୁର କିଏ ସକାଳେ ସନ୍ଧ୍ୟାରେ ଆଉ ରାତ୍ର କାଳେ ସାଇ ସାଇ ଜପୁଥିବ ଦୁର୍ଲଭ ଜୀବନ କୁସୁମିତ ହେବ ନିତ୍ୟ ଆଶିଷ ଲଭିବ ନିଜର ଗର୍ବ ଅହଙ୍କାର ନେଇ ଯେ ନିଜେ କହିଲା ବଡ଼ ନିଜ କର୍ମ ପାଇଁ ଦୁଃଖ ପାଏ ସିଏ ଜୀବ ଥାଉ ହୁଏ ଜଡ଼ ଥାନା ପୋଲିସ କୋର୍ଟ କଚେରୀ ଯିଏ କିଛି ମାନେ ନାହିଁ ଯେତେ କର୍ମ କଲେ ସବୁ ବୃଥା ଯାଏ ପାପୀ ନାମେ ଗଣା ସେଇ ନିଜ ପାପ କର୍ମ ଯୋଗୁ ଲୋକେ ଆଜି କେତେ କଷ୍ଟ ଭୋଗୁଅଛି ମରିଚିକା ପଛେ ଧାଇଁ ଧାଇଁ ସିଏ ଭୁଲି ଯାଏ ସବୁ କିଛି ନିଜ ଲୋକ ଆଜି ପର କରିଦେଲେ ହେଲେ ନାହିଁ ବାବା ପର ମୋ ପାଖେ ସର୍ବଦା ସାଇ ବାବା ଥିଲେ କିଛି ଲୋଡ଼ା ନାହିଁ ମୋର।